ଶୁଖୁଛି ପାଣି। ଗତ 5 ବର୍ଷରେ ଗାଁର ଶତାଧିକ ଲୋକଙ୍କର ମୃତ୍ୟୁ। ପ୍ରଦୂଷିତ ପାଣି ଯୋଗୁ କିଡନୀ ରୋଗରେ ଅନେକ ଆକ୍ରାନ୍ତ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଆରମ୍ଭ କରି ଏମ୍ବି 79 ଏମ୍ବି 81 ମୋଟୁ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳରେ ଏବେ କିଡନୀ ରୋଗର ଆତଙ୍କ। ପିଲାଙ୍କ ସହ ଶତାଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଡାକ୍ତରଙ୍କ କହିବା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳର ଅଭାବ ଯୋଗୁଁ ଲୋକେ ଏଭଳି ସମସ୍ୟା ଭୋଗୁଛନ୍ତି। ଗଲା 5 ବର୍ଷ ମଧ୍ୟରେ 100ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ଆହୁରି ଶତାଧିକ ଆକ୍ରାନ୍ତ। ପାଣି ଜନ୍ୟ ଅସୁବିଧା ହେଇଗଲେ ପାଣି ଏଇ ପାଣି ଖାଇଲେ କିଡନୀ ଛୋଟ ହେଇଗଲା ନଷ୍ଟ ହେଇଗଲା କିଡନୀ ମାନେ ବହୁତ ମାନ ମରିଗଲା ଏଇ ଗ୍ରାମ ଏତେ ଛୋଟ ଛୋଟ ମାନ ସବ ମରିଗଲେ 100 ଲୋକ ମରିଗଲେ। ହଁ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରେ ମୋଟଠୁ ମାଲକାନଗିରି ପର୍ଯ୍ୟନ୍ତ ଯେତେ ଡାକ୍ତରଖାନା ଅଛି ଏଇ ଡାକ୍ତରଖାନାରେ କିଡନୀ ରୋଗର ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନାହିଁ ସରକାରଙ୍କ। ଆଉ ସେଇ ହେତୁ ଆମେ ଦୂର ଦୂର ହାଇଦ୍ରାବାଦ ଆଉ ୱାଇଜାକ୍ ବିଶାଖାପାଟନମ୍ ଆମ ଯାଉଛି ଟ୍ରିଟମେଣ୍ଟ ହେବା ପାଇଁ। ଆଉ ଗରିବ ଲୋକ ଯେହେତୁ କି ସେମାନେ ନିଜ ପଇସାରେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ସରକାର କିଛିଦିନ ତଳେ ସ୍ମାର୍ଟ କାର୍ଡ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣିଛନ୍ତି। ସେ କାର୍ଡ଼ର ଗୋଟେ ପଇସା ମୂଲ୍ୟ ନାହିଁ। ଆମେ ଡାକ୍ତରଖାନା ଗଲେ ସେ କହୁଛି ଏ କାର୍ଡ଼ରେ ଆମେ ଟ୍ରିଟମେଣ୍ଟ ଦେଇ ଔଷଧ ଦେଇପାରିବି ନାହିଁ। ଆଖପାଖ ଗାଁରେ ଲୋକମାନେ ବ୍ୟବହାର କରୁଥିବା ପାଣିରେ ମାତ୍ରାଧିକ ଆଇରନ୍ ରହୁଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ନା ଲୋକଙ୍କ ପାଖରେ ପହଞ୍ଚି ପାରୁଛି ବିଶୁଦ୍ଧ ପାନୀୟ ଜଳ, ନା କିଡନୀ ରୋଗର ଚିକିତ୍ସା ପାଇଁ ପାଖରେ ଅଛି କୌଣସି ହସ୍ପିଟାଲ ବ୍ୟବସ୍ଥା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି ସମସ୍ତ ଗାଁର ଦୂରତା ପାଖାପାଖି 80-90 କିଲୋମିଟର, ଫଳରେ ଲୋକେ ଚିକିତ୍ସା ପାଇଁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି, ନହେଲେ ଅନେକଙ୍କର ମୃତ୍ୟୁ ହେଉଛି। ଗାଁରେ କିଏ ନିଜ ପୁଅ ଝିଅଙ୍କୁ ତ ଆଉ କିଏ ବାପାଙ୍କୁ ହରାଇଛି। ଅନେକ ଲୋକ ପୋଲିଓରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଯେଉଁ କିଡନୀ ପ୍ରୋବ୍ଲେମ୍ ଅଛି, ଏକ ଅଣ୍ଟା ପୁରା ଦୁଖୁଛି, ତାପରେ ଦେହଟା ପୁରା ଜାମ୍ ହେଇକରି ରହୁଛି। ତାପରେ ଆମେ ଡାକ୍ତର ପାଖରେ ଗଲି ଆନ୍ଧ୍ରାରେ ନୀତିକା ମେଡ଼ିକାଲରେ, ନୀତିକା ମେଡ଼ିକାଲରେ ଯାଇକରି ସେଠି ଟ୍ରିଟମେଣ୍ଟ ହେଲି। ମୋର ଧରା ପଡ଼ିଲା ମୋର 5.8 କିଡନୀ ସମସ୍ୟା। ତାପରେ ମୁଁ ସେଠି ଟ୍ରିଟମେଣ୍ଟ ହେଲି, କିନ୍ତୁ ଅଳ୍ପ ଟିକେ ସୁବିଧା ହେଲା। ତାପରେ ମାଲକାନଗିରି ଗୋଟେ ଥର ଯାଇଥିଲି, ମାଲକାନଗିରି ଯାଇକରି ସେଠି ଡାକ୍ତର ନାହିଁ ଆମେ ସେଠିଠୁ ପଳାଇ ଆସିଲି। ଡକ୍ଟରକୁ କହିଲି, ଡକ୍ଟର କହିଲା ତୁମ ଏଠି ପାନୀୟ ଅସୁବିଧା ଅଛି, ପାନି ପାଇ ଏସବୁ ହେଉଛି, ପାନିରେ ଆଇରନ୍ ଅଛି, ପାନି ଭଲ ନାହିଁ, ଗାଁରେ ବିଲକୁଲ ବୋରିଂ ଭଲ ନାହିଁ, ପାନି ସବୁ ଖରାପ ଅଛି, ତାପରେ ଆମେ ଫିଲ୍ଟର ପାନି କିଣି ଖାଉଛୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବସୁଧା ଯୋଜନା? ଆଉ କେତେ ଜୀବନ ଗଲା ପରେ ଗାଁରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ? ଯେତେବେଳେ ରାଜ୍ୟ ସରକାର ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଯୋଜନାମାନ ନିର୍ମାଣ କରୁଛନ୍ତି, ସେହି ସମୟରେ ଅନେକ ଏଭଳି ଗାଁ ଅଛି ଯେଉଁଠାରେ ଲୋକ ପାଣି ପାଇଁ, ପାଣିର ଅସୁବିଧା ପାଇଁ କିଡନୀ ରୋଗର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏବଂ କିଡନୀ ରୋଗ ସମ୍ମୁଖୀନ ହୋଇ ଶତାଧିକ ଲୋକ ପ୍ରାଣ ହରାଇବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ନା ପହଞ୍ଚି ପାରିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ପହଞ୍ଚି ପାରିଛି ସଠିକ୍ ଜଳ ଯୋଗାଣର କୌଣସି ବ୍ୟବସ୍ଥା। ମାଲକାନଗିରି MPP 55ରୁ ସ୍ମୃତିରଞ୍ଜନ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।